ଏଇ ଦେଖୁଥିବେ ଇଏ ମହାପୁରୁଷ ଟିକେ ଦେଖନ୍ତୁ ଆଉ ଭାଇ ଟିକେ ତମର ମୁଣ୍ଡ ଦେଖେଇଲେ ଏ ଏବେ ଖୋଲା ହଉଛି ଆମର ବହୁତ ଦୂରାନ୍ତରରୁ ଆସିଥିବା ମିଠା ପେଟିଟିଏ ଭାଉଜଙ୍କର ବାପ ଘରୁ ଆସିଛି ଆଉ ଏହା ଖାସ କରି ସଙ୍ଗାତ ମାନଙ୍କର ଦ୍ଵାରା ପ୍ରସ୍ତୁତି ଆଉ ଆଉ ଗୋଟେ ଭାଇ ତାଙ୍କର ମନ ଧ୍ୟାନ ଦେଇକି ଖୋଲୁଛନ୍ତି ପେଟି ଭିତରେ କ'ଣ ଅଛି ଏହାର ଉତ୍କଣ୍ଠା ବଢି ବଢି ଯାଉଛି ମିଠା ନଥିବ ଏଠି ଆସନ୍ତା ବର୍ଷ ବିବାହ କରିବାକୁ ଯାଉଥିବା ପୁରୁଷ କିମ୍ବା ଭାଇ ସଦସ୍ୟ ତାଙ୍କର ମିଠା କରିବେ ଆରେ ଖାଇଦିଅ ଭାଇ ତମେ ଆର ବର୍ଷ ଏଇଭଳି ଆମ ପାଇଁ ଆଣିବ ଦିଅ ଭାଇ ଦିଅ ଆରେ ଖାଉନ